କାହାର ସାହସରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ମେନ୍ ଗେଟ୍ ଭିତରକୁ ଏମାନେ ପଶିଲେ ଏବଂ କେଉଁ ସାହସରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲରଙ୍କ ଅଫିସ୍ ପର୍ଯ୍ୟନ୍ତ ଗଲେ? ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆଗାମୀ ଜୁଲାଇ 14 ତାରିଖ ଦିନ ସୌମ୍ୟାଶ୍ରୀର ମୃତ୍ୟୁର ଏକ ବର୍ଷ ହେବାକୁ ଯାଉଛି। ସୌମ୍ୟାଶ୍ରୀ ମରିବା ଏକ ବର୍ଷ ହେଇନାହିଁ, ପୁଣି ଏବିଭିପି ଛାତ୍ର ସଂଗଠନ ଆଉ ଗୋଟେ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ପଶିକି ଆଉ ଝିଅମାନଙ୍କର ଜୀବନ ନେବାକୁ ଧମକ ଦେଲେଣି। ଏମାନେ କିଏ? ଏଇ ଏବିଭିପି ଛାତ୍ର ସଂଗଠନର ଏତେ ସାହସ କେମିତି ହେଲା ଏଭଳି ଗୁଣ୍ଡା ଶ୍ରେଣୀମାନେ ରମାଦେବୀ ଭିତରକୁ ପଶିବାର? ସେ ସାହସ ଆମେ ଯେବେଠୁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆସିଲା, ଯେବେଠୁ ଭାଇସ୍ ଚାନ୍ସେଲରଙ୍କର ନିଯୁକ୍ତି କଥା ଆସିଲା, ସେବେଠୁ ବାରମ୍ବାର ଏ କଥା ଉଠେଇଛୁ। ପ୍ରତି କ୍ୟାମ୍ପସକୁ ସରକାର ଗୌରିକୀକରଣ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେଦିନ ପିକ୍ଚର ସମ୍ପୂର୍ଣ୍ଣ ରୂପେ କ୍ଲିଅର ହେଲା, ଯେଉଁଦିନ ରମାଦେବୀର ନୂଆ ଭାଇସ୍ ଚାନ୍ସେଲର ସୋଆ ଭିତରେ 3 ଦିନ, ମେ 29ରୁ 31 ତାରିଖ ପର୍ଯ୍ୟନ୍ତ ହେଉଥିବା କନଫରେନ୍ସରେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ନ୍ୟାସନାଲ କନଫରେନ୍ସରେ ରମାଦେବୀର ଭାଇସ୍ ଚାନ୍ସେଲର ଯାଇକି ଚିଫ୍ ଗେଷ୍ଟ ଭାବରେ ସେ ପ୍ରୋଗ୍ରାମକୁ ଆଟେଣ୍ଡ କଲେ। ଯେତେବେଳେ କାଲି ଏ ଘଟଣା ଘଟିଲା, ଏ ଘଟଣା ପରେ ପିଲାମାନେ ସମ୍ପୂର୍ଣ୍ଣ ଡରି ଯାଇଥିଲେ। ମୁଁ ନିଜେ ଭାଇସ୍ ଚାନ୍ସେଲରଙ୍କୁ କଲ୍ କଲି। ସମ୍ପୂର୍ଣ୍ଣ ରୂପେ ସେଠି ଉପସ୍ଥିତ ଥିବା 16 ଜଣଙ୍କୁ ମୁଁ ନ ଜାଣେ ପଛେ, ଚାରି ପାଞ୍ଚ ଜଣ ଏବିଭିପି ପିଲାଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ ଜାଣିଛି। ତାଙ୍କର ପରିଚୟ ମଧ୍ୟ ମୁଁ ଦେଲି। ପରିଚୟ ଦେଲା ପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତରଫରୁ, ଭାଇସ୍ ଚାନ୍ସେଲରଙ୍କ ତରଫରୁ ଯେଉଁ ଏଫଆଇଆର୍ ମେଲ୍ କରାଯାଇଛି, ସେଥିରେ ପ୍ରଥମ କଥା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନାଁ ହିଁ ମେନସନ୍ ନାହିଁ ଏବଂ ଯେଉଁ ଗୁଣ୍ଡାମାନେ ରମାଦେବୀ ଭିତରେ ପଶିକି ଝିଅମାନଙ୍କୁ ଅସଦାଚରଣ କରିଛନ୍ତି, ଜୀବନରୁ ମାରିଦେବାର ଧମକ ଦେଇଛନ୍ତି, ସେ ପିଲାମାନଙ୍କର ନାଁକୁ ମେନସନ୍ କରାଗଲା ନାହିଁ।